ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ କବିତା, ଯାହାର ଶୀର୍ଷକ ହେଲା ନିଚ୍ଛକ କବିତା। ନିଚ୍ଛକ କବିତାଟିଏ 16 ବର୍ଷିଆ ଯୁବତୀଟି ପରି ପ୍ରଭାବିତ କରେ ସବୁରି ହୃଦୟ। ହୃଦୟରେ ଆଙ୍କିଦିଏ ଅଲିଭା ଚୁମ୍ବନ, ନହେଲେ ଲୁହରେ ତିନ୍ତାଇ ଦିଏ ପିନ୍ଧିବା ବସନ। ପୁଣି ତୀକ୍ଷଣ ଧାରୁଆ ଅସ୍ତ୍ର ଆଖିର କଟାକ୍ଷରେ ହାଣି ଶତଖଣ୍ଡ କରିଦିଏ କଲିଜାକୁ, ଆଉ ଘାଇଲା ବାଘୁଣୀ ପରି ଆଞ୍ଚୁଡ଼ି ଚିହ୍ନ ରଖିଦିଏ ଗରମ ତେଲର ପୋଡ଼ା ଦାଗ ପରି। ମନର ଏଣୁ ତେଣୁ ଶବ୍ଦ ଜାଲରେ ସୃଷ୍ଟି ସେଇ ଷୋଡ଼ଶୀ କବିତା ଯେତେ ଯେତେ ସୁବାସିତ ଫୁଲରେ ଗଭା ମଣ୍ଡନ କରି ଗଳାରେ, ବାହୁରେ, କଚଟି ଦେଶରେ, କଟିସ୍ଥଳ ଆଉ ପାଦରେ ଫୁଲର ଆଭୂଷଣ ନେଇ ଉଭା ହୁଏ ପ୍ରକୃତି କନ୍ୟା ମୋ ମାନସ କନ୍ୟା ହୋଇ ଫୁଲ ସର ପାଇଁ ପାଗଳ ପାଠକ ପ୍ରେମିକ ପାଖରେ। କବିତା ଷୋଡ଼ଶୀ କନ୍ୟା ଛଳ ଛଳ କଳ କଳ ସ୍ୱଚ୍ଛ ନଦୀ, ଯାର ତନୁ କଟି ଗଣ୍ଡସ୍ଥଳରେ ପାପ ପ୍ରକ୍ଷାଳନ କରିବାକୁ ଯାନ୍ତି ରୂପକୁମାରଗଣ। କୁଳୁ କୁଳୁ ହସରେ ଆତ୍ମସମ୍ବରଣ କରି ନପାରି ସ୍ୱଚ୍ଛ ଜଳରେ ପାପ ଧୋଇ ପାପୀ କରିଦିଅନ୍ତି, ସମାଜଚ୍ୟୁତ କରନ୍ତି। ତେଣୁ ସେ ଏକାକିନୀ ରହିଯାଏ ଗ୍ରାମ ଶେଷ ଉପାନ୍ତରେ ଅବା ପାହାଡ଼ କଡ଼ରେ ଈଶ୍ୱର ଆରାଧନା ପାଇଁ। ସେଇ କବିତା ମନ ଭୁଲାଣିଆ କଥାରେ ନିଜେ ରଙ୍ଗୀନ ବିଷାଦ ଅବା ବିରହରେ ସାଜି ଉଭା ହୁଏ ପାଠକ ପ୍ରେମିକ ପାଖରେ। ମନରେ ଭୟ ଥାଇ ବି ସ୍ୱାଗତ କରେ ଲାଜ ଲାଜ ହୋଇ। କେତେ କାବ୍ୟିକ ମନ ପିଇଯାନ୍ତି ତାକୁ ଛାତିରେ ଚାପି ଧରି। ସେ ପ୍ରେମ ବାରିରେ ସଦା ସିକ୍ତ ହୁଏ କବିତାଟି ନୂଆ ରୂପରେ, ନୂଆ ନୂଆ ମନରେ। ଆତ୍ମବିସ୍ମୃତ ହୁଏ ପାଠକ ପ୍ରେମିକ ପାଖରେ। ନିଜକୁ ଏତେ ପାଖରେ ଧରା ଦେଇ ବିଭୋର ହୁଏ ନିଚ୍ଛକ କବିତାଟିଏ, ନିଚ୍ଛକ କବିତାଟିଏ। ଧନ୍ୟବାଦ।